ସୁଖରେ ବଞ୍ଚିବାର କଳା ସୂତ୍ର ଦଶ ହୀନମନ୍ୟତା ଭୋଗିବେ ନାହିଁ, ଅନ୍ୟ ଯାହା କରିପାରେ ତୁମେ ବି ତାହା କରିପାର। ଅନେକ ହୀନମନ୍ୟତାରେ ଶିକାର ହୋଇ ଭାବନ୍ତି ଯେ ଅନ୍ୟ ଯାହା କରିପାରେ ମୁଁ ଅକ୍ଷମ ବୋଲି, ତାହା ପାରେ ନାହିଁ। ନିଜର ଯୋଗ୍ୟତା ଓ ପାରଦର୍ଶିତା ଉପରେ ସେମାନଙ୍କର ଆସ୍ଥା ନଥାଏ। ଏକଥା ମନେ ରଖିବେ, ସମସ୍ତେ ହିଁ ସମାନ ଭାବରେ ସକ୍ଷମ। ଧ୍ୟାନ ଯୋଗେ ଓ ଆତ୍ମସଚେତନର ତାର ମାଧ୍ୟମରେ ଯଦି ଆମେ ମନର କାର୍ଯ୍ୟକାରିତା ଆବିଷ୍କାର କରୁ, ଦେଖିବେ କେହି ଆମଠାରୁ ବେଶୀ ବୁଦ୍ଧିମାନ ବା ଖୁବ୍ ନିର୍ବୋଧ ନୁହନ୍ତି। କାରଣ ସକଳ ଆତ୍ମା ଏକ ପ୍ରକାର, କାରଣ ସେଇ ଗୋଟିଏ ଉତ୍ସରୁ ହିଁ ସବୁ ଆତ୍ମାର ଉତ୍ପତ୍ତି। ଏ ବିଷୟରେ କୌଣସି ମତଭେଦ ନାହିଁ। ସୁତରାଂ କେବେ ବି ନିଜକୁ ଅନ୍ୟ ସହିତ ତୁଳନା କରିବେ ନାହିଁ ବା ନିଜକୁ ଅନ୍ୟ ତୁଳନାରେ ନିକୃଷ୍ଟ ବା ଉତ୍କୃଷ୍ଟ ଭାବିବେ ନାହିଁ। ସୁତରାଂ ମନରେ ପୂର୍ଣ୍ଣ ଆସ୍ଥା ରଖ, ଅନ୍ୟ ଯାହା ପାରେ ତୁମେ ବି ତାହା ପାରିବ। ଏହା କେବଳ ଘୁମନ୍ତ ମନକୁ ଜାଗ୍ରତ କରିବା କଥା ନୁହେଁ। ବସ୍ତୁତଃ ଏପରି କୌଣସି ସମସ୍ୟା ନାହିଁ ଯାହା ତୁମେ ପୂର୍ଣ୍ଣ ବିକଶିତ ମନରେ ସହାୟତାରେ ସମାଧାନ କରିପାରିବ ନାହିଁ। ଆଉ ଯଦି ଏହି ପୂର୍ଣ୍ଣ ବିକଶିତ ମନକୁ ସଦାସର୍ବଦା ପରମେଶ୍ୱରଙ୍କର ସହିତ ସେଇ ଏକା ସୂତ୍ରରେ ବାନ୍ଧିବା ସଂଯୋଗ କର, ତାହେଲେ ତାର ଅସୀମ କ୍ଷମତାର ଅଂଶରେ ଆମେ ମଧ୍ୟ ଭାଗିଦାର ହୋଇପାରିବା। ଯେତେବେଳେ ମନୁଷ୍ୟ ଆପଣା ପାପ ଏବଂ କୁକର୍ମର ପଙ୍କରୁ ଉଠିପାରେ ନାହିଁ, ସେତେବେଳେ ମୋତେ ଅବତାର ଗ୍ରହଣ କରି ପରିସ୍ଥିତି ସଂଶୋଧନ କରିବାକୁ ହୁଏ। ମନୁଷ୍ୟ ପରି ବି ସର୍ବଶ୍ରେଷ୍ଠ ପ୍ରାଣୀ ଏତେ ଜ୍ଞାନର ଅଧିକାରୀ ହୋଇ ମଧ୍ୟ ସେ ବିନାଶ ଓ ବିଭୀଷିକାରେ ଆବଦ୍ଧ ହୋଇଯାଉଛି। ଏହାର ମୂଳ କାରଣ ହେଲା ଆଦର୍ଶ ପ୍ରତି ଶ୍ରଦ୍ଧା ଏବଂ ଅତୁଟ ବିଶ୍ୱାସର ଅଭାବ। ଏହିଭଳି ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲ୍ଡ। ଧନ୍ୟବାଦ।